ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ରିଭିଜନ୍ କ୍ଲାସ୍ ଆମର ଚାଲିଥିଲା କେଉଁ ପର୍ଯ୍ୟନ୍ତ ନା ସାରଳା ସାହିତ୍ୟ ପର୍ଯ୍ୟନ୍ତ। ଠିକ୍ ଅଛି, ସାରଳା ସାହିତ୍ୟ ପର୍ଯ୍ୟନ୍ତ ତୁମମାନଙ୍କ ରିଭିଜନ୍ କ୍ଲାସ୍ ଚାଲିଥିଲା, ଯେଉଁଥିରେ କି ବହୁତ ସାରା କୋଶ୍ଚିନ୍ ଆମେ ଆଲୋଚନା କରୁଥିଲେ। ତ ଆଜି ପଞ୍ଚସଖା ସାହିତ୍ୟ ବିଷୟରେ ଜାଣିବା। ପଞ୍ଚସଖା ସାହିତ୍ୟର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ଆମେ ଜାଣିବା। ଠିକ୍ ଅଛି, ତ ତୁମମାନଙ୍କର ଏଇଟା ପ୍ରାକ୍ଟିସ୍ ହେଇଯିବ। ଯଦି ବି ତୁମମାନଙ୍କୁ ସମୟ ହେଉନି, ଦୁଇ ତିନି ଥର ଖାଲି ଟିକେ ସ୍ପିଡ଼ କରିକି ବି ତୁମେ ଯଦି ଦେଖିଦେବ, ବହୁତ ସାରା ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତା'ର ଆନ୍ସର୍ଟା ଖାଲି ତୁମମାନଙ୍କର ପାଟିରେ ରହିଯାଇଥିବ। ବୁଝିପାରିଲ? ଯାହାଫଳରେ କି ତୁମମାନେ ପଢ଼ିଥିବ ଯଦି ଗୋଟେ ଜିନିଷ, ତାହେଲେ ସିନା ଆମେ ଅପସନ୍ ଦେଖୁ ଦେଖୁ ଆନ୍ସର୍ଟା ଆସିବ। ଯଦି ଆମେ ଟୋଟାଲ୍ ପଢ଼ିନଥିବା, ତାହେଲେ କେମିତି ଆସିବ ଆମକୁ? ସେଥିପାଇଁ ସବୁ ଜିନିଷ ପଢ଼ି ଦେଇଥାଅ। ଯଦି ତୁମକୁ ଅପସନ୍ ଦେଖିଲେ ଲାଗୁଛି କି ଏଇଟା ଆନ୍ସର୍, ତୁମେ ମାରିପାରିବ। ଟୋଟାଲ୍ ପଢ଼ିନଥିବ, ଏଇଟା ଛାଡ଼ିକି ଆସିବ। ତ ଆଜି ପଞ୍ଚସଖା ସାହିତ୍ୟ ଉପରେ କ'ଣ ସବୁ କୋଶ୍ଚିନ୍ ଅଛି, ଆମେ ଦେଖିବା। ତୁମେମାନେ ତ ଜାଣିଛ ଆଉ ମୁଁ ମଧ୍ୟ ଥିଓରି କ୍ଲାସ୍ରେ କହିଛି, ପଞ୍ଚସଖା ସାହିତ୍ୟରେ ଯେଉଁ ପାଞ୍ଚ ଜଣ କବି ଅଛନ୍ତି ବା ଯେଉଁ ପାଞ୍ଚ ଜଣ ସଖା ଅଛନ୍ତି, ତାଙ୍କର ଯେତେ ସବୁ ଲେଖା ଅଛି, ବଳରାମ ଦାସଙ୍କ ଠାରୁ ଆରମ୍ଭ କରିକି ଶିଶୁ ଅନନ୍ତ ଦାସ ପର୍ଯ୍ୟନ୍ତ ସବୁ ଲେଖା ଗୁଡ଼ାକ ପଢ଼ିବ। କାରଣ ସେଇ ଲେଖା ହିଁ ପଚାରିବ। ଆଉ ସେ ଲେଖା ଭିତରେ କେଉଁ ଲେଖାରେ ତୁମମାନଙ୍କର କାହାର କଥା କୁହାଯାଇଛି, କାହାର କଥୋପକଥନ ଛଳରେ ରଚିତ, ଏଗୁଡ଼ାକ ହିଁ ପଞ୍ଚସଖା ସାହିତ୍ୟରେ ବେଶୀ ଆସେ। ହେଲା, ତୁମମାନେ କେଉଁଟା ପଢ଼ିବ କ'ଣ ନାହିଁ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ତୁମମାନଙ୍କୁ ସେଇଟା କହିଦେଉଛି। ପାଞ୍ଚ ଜଣ ବା ପଞ୍ଚସଖା ଯିଏ ଅଛନ୍ତି, ତାଙ୍କର ଯେତେ ସବୁ ଲେଖା ଅଛି, ସବୁଗୁଡ଼ାକ ମନେ ରଖିବ। ତା ସହିତ କେଉଁ ଲେଖାରେ କାହା କଥା କୁହାଯାଇଛି। ହେଲା, ଯେମିତିକି ତୁଳାଭିଣା, ତୁଳାଭିଣାରେ ମାନେ କାହାର କଥୋପକଥନ ଛଳରେ ରଚିତ, ଶିବ ପାର୍ବତୀ, ଏମିତି ବି ତୁମମାନଙ୍କର ପଚାରିଦେବ। ହେଲା, ଏମିତିକି ତୁମମାନଙ୍କର ପଚାରିଦେବ କି ତୁଳାଭିଣାଟା କାହାର କଥୋପକଥନରେ ରଚିତ, କି ଆଉ କେଉଁ ଲେଖାଟା କାହାର, ବେଢ଼ା ପରିକ୍ରମା କି ବଉଳା ଅଧ୍ୟାୟ କାହାର କଥୋପକଥନରେ ରଚିତ, ଏମିତି ସବୁ ପଚାରି ଦେଇଥିବ। ତ ସେଥିପାଇଁ ତାଙ୍କ ଲେଖା ଗୁଡ଼ାକ ଭଲ ଭାବରେ ତୁମମାନେ ମନେ ରଖିବ। ତ ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ହେଉଛି, ଏଇ ପଞ୍ଚସଖା ଯୁଗ, ପଞ୍ଚସଖା ସାହିତ୍ୟ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ ବୋଲି କୁହାଯାଇଛି ନା 1500ରୁ 1650। ହେଲା, ତାପରେ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ଜ୍ୟେଷ୍ଠ କିଏ ବା ସବୁଠାରୁ ବଡ଼ କିଏ ନା ବଳରାମ ଦାସ। ନିମ୍ନଲିଖିତ କବିମାନଙ୍କ ମଧ୍ୟରେ କିଏ ପଞ୍ଚସଖାଙ୍କର ସମକାଳୀନ ନୁହନ୍ତି? ତ ପଞ୍ଚସଖା ମଧ୍ୟରେ କିଏ ତାଙ୍କର ସମକାଳୀନ? କାରଣ ଖାଲି ଏ ପଞ୍ଚସଖା ଯେ ପାଞ୍ଚ ଜଣଙ୍କୁ ନେଇକି ପଞ୍ଚସଖାର ମାନେ କ'ଣ ଯୁଗ, ପଞ୍ଚସଖା ସାହିତ୍ୟ ରହିଛି ତା ନୁହେଁ, ଆହୁରି ବହୁତ ସେଇ ପଞ୍ଚସଖା ସମୟର ସମକାଳୀନ କବି ମଧ୍ୟ ଅଛନ୍ତି। ତ ୟାଙ୍କ ଭିତରୁ କିଏ ନୁହେଁ ବୋଲି କୁହାଯାଇଛି। ତ ଏଇଠି ପୁରା ଜଳ ଜଳ ହେଇକି ଆନ୍ସର୍ଟା ଦେଖାଯାଉଛି, ମାଧବୀ ଦାସ, ମାଧବ ପଟ୍ଟନାୟକ, କହ୍ନାଇ କୁଣ୍ଡିଆ, ଦୀନକୃଷ୍ଣ ଦାସ। ଆରେ, ଦୀନକୃଷ୍ଣ ଦାସ ତ ଏଠି କେବେ ବି ହେବେ ନାହିଁ। କାହିଁକିନା ଦୀନକୃଷ୍ଣ ଦାସ କେଉଁ ଯୁଗର? ଆ ପରବର୍ତ୍ତୀ ସମୟର। ଆ ପରବର୍ତ୍ତୀ ମାନେ ମଧ୍ୟଯୁଗ ବା ରୀତି ଯୁଗ ସମୟର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଆନ୍ସର୍ଟି ଦେଖିପାଇଲ? ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ। ତାପରେ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଏଇଟା ବି ମାନେ ଭଲ କୋଶ୍ଚିନ୍ଟେ, ସହଜ ହେଇଗଲାଣି। କାହିଁକିନା ବାରମ୍ବାର ଯେତେବେଳେ ପଚାରିବ ଏଇ କୋଶ୍ଚିନ୍, ତମେ ଯେତେବେଳେ ବାରମ୍ବାର ପଢ଼ିବ ଏଇ କୋଶ୍ଚିନ୍, ତୁମମାନଙ୍କ ପାଇଁ ନିହାତି ସହଜ ହେବ। 1500 ମସିହାରେ ନା 1508 ନା 1510 ନା 1515? ତ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ କେବେ ନା 1510ରେ। ଆର ଆନ୍ସର୍ଟି ହେଉଛି 1510। ହେଇଗଲା। ତାପରେ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିରର କେଉଁ ସ୍ଥାନରେ ସାକ୍ଷାତ ହେଇଥିଲା ରେ ବା କେଉଁ ସ୍ଥାନରେ ସାକ୍ଷାତ ହେଇଥିଲା? ଲକ୍ଷ୍ମୀ ମନ୍ଦିରରେ ନା 22 ପାହାଚରେ ନା ଜଗମୋହନରେ ନା ବଟ ଗଣେଶଙ୍କ ପାଖରେ? ଶ୍ରୀ ଚୈତନ୍ୟଙ୍କର ଶ୍ରୀ ଜଗନ୍ନାଥ ଦାସଙ୍କ ସହିତ କେଉଁଠି, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଦେଖା ହେଇଥିଲା ବା ସାକ୍ଷାତ ହେଇଥିଲା? ତ ବଟ ଗଣେଶଙ୍କ ପାଖରେ, ବଟ ଗଣେଶଙ୍କ ପାଖରେ। ତାପରେ ପ୍ରଶ୍ନ, ପଞ୍ଚସଖାଙ୍କର ମଧ୍ୟରୁ କିଏ ଚୈତନ୍ୟଙ୍କର ସମବୟସ୍କ ଥିଲେ? ମାନେ ଚୈତନ୍ୟ 1510ରେ ଆସିଥିଲେ, ସେଇ ସମୟରେ କାହାର ରାଜୁତି ଚାଲିଥିଲା ବା କିଏ ପଞ୍ଚସଖାଙ୍କ ମଧ୍ୟରୁ ସମବୟସ୍କ ଥିଲେ ଶ୍ରୀ ଚୈତନ୍ୟଙ୍କର? ତ ଏଇଠି ଅଚ୍ୟୁତାନନ୍ଦ, ଯଶୋବନ୍ତ ତ ନୁହେଁ, ଜଗନ୍ନାଥ ଦାସ ବି ନୁହେଁ। କାହିଁକିନା କୁହାଯାଏ କି ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ହେଇଥିଲା, କେତେ ବର୍ଷ ଗୋଟେ ହେଇଥିଲା ବୋଲି କୁହାଯାଏ। ତାହେଲେ ତାଙ୍କ ସମବୟସ୍କ ନୁହେଁ। ତାହେଲେ ଏଇଠି ଆନ୍ସର୍ କ'ଣ ହେବ? ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଚୈତନ୍ୟଙ୍କର ସମବୟସ୍କ। ତାପରେ ପ୍ରଶ୍ନ, ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ପଞ୍ଚସଖା ଧର୍ମର ନୁହେଁ? ପଞ୍ଚସଖା ଧର୍ମର ନୁହେଁ କ'ଣ ତାହେଲେ? ଯୋଗ ସାଧନା, ଶୂନ୍ୟବାଦ, ରାଜଯୋଗ, ଗୁରୁବାଦ। କେଉଁଟା ପଞ୍ଚସଖାର ଗୋଟେ ବୈଶିଷ୍ଟ୍ୟ ନୁହେଁ ବୋଲି ଏଇଠି କୁହାଯାଉଛି? ପଞ୍ଚସଖା ସମୟରେ ଯେଉଁ କବିମାନେ ଅଛନ୍ତି, ତୁମମାନଙ୍କୁ ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ସେମାନେ କେଉଁ ଟାଇପ୍ର ଲେଖା ଲେଖୁଥିଲେ, କ'ଣ ମାନେ ବେଶୀ ପ୍ରାଧାନ୍ୟ ଦେଉଥିଲେ? ତାହେଲେ ଆନ୍ସର୍ଟି କ'ଣ ହେବ? ରାଜଯୋଗ। ରାଜଯୋଗ ପଞ୍ଚସଖା ସମୟର ନୁହେଁ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ରହିଛି, ବଳରାମ ଦାସ କେଉଁ କୂଳରେ ଜାତ ହୋଇଥିଲେ? ବଳରାମ ଦାସ କେଉଁ କୂଳରେ ଜାତ ହୋଇଥିଲେ? ଶୂଦ୍ର କୂଳରେ ଜାତ ହୋଇଥିଲେ ବୋଲି କୁହାଯାଏ। ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ ସାରସ୍ୱତ କୃତିର ନାମ କ'ଣ? ଏଇଟା ବି ମୁଁ ଗୋଟେ ସର୍ଟ ଭିଡ଼ିଓରେ ପଚାରିଥିଲି, ମୋର ଯେତିକି ମନେ ଅଛି କି ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି କେଉଁଟା ଆଉ ଲୋକପ୍ରିୟ, ଠିକ୍ ଅଛି, ସବୁଠାରୁ ଲୋକପ୍ରିୟ କୃତି କେଉଁଟା ଆଉ ସର୍ବଶ୍ରେଷ୍ଠ କୃତି କେଉଁଟା? ତ ଏଠି ଏହାର ଆନ୍ସର୍ କ'ଣ ହେଇଯାଉଛି? ଦାଣ୍ଡି ରାମାୟଣ ବା ତାହାର ଅନ୍ୟ ନାମ ହେଉଛି ଜଗମୋହନ ରାମାୟଣ। ଯଦି ସର୍ବଶ୍ରେଷ୍ଠ ପଚାରିଲା, ତାହେଲେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ଯଦି ମାନେ ଲୋକପ୍ରିୟ କୃତି କେଉଁଟା ବୋଲି ପଚାରିଲା, ସମସ୍ତେ ଜାଣିଛ, ବଳରାମ ଦାସଙ୍କର ଲୋକପ୍ରିୟ କୃତି ହେଉଛି ଲକ୍ଷ୍ମୀ ପୁରାଣ। ଘରେ ଘରେ ମାନେ ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ପୁରାଣକୁ। ସେମିତି ସର୍ବଶ୍ରେଷ୍ଠ କୃତି କଥା ପଚାରିଲେ ଦାଣ୍ଡି ରାମାୟଣ ବା ତାର ଅନ୍ୟ ନାମ ହେଉଛି ଜଗମୋହନ ରାମାୟଣ। ତ ଏଇଠି ମୁଁ ଜାଣିନି ତଳକୁ ଦାଣ୍ଡି ରାମାୟଣର କୋଶ୍ଚିନ୍ ଆଉ ଥିବ କି ନାହିଁ। ମୁଁ ତୁମମାନଙ୍କୁ ପଚାରୁଛି, ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ତଳେ ଥିବ ଏହାର କୋଶ୍ଚିନ୍ ତ ଭଲ କଥା ହେଲା, ବଟ୍ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ଦାଣ୍ଡି ରାମାୟଣଟା କେଉଁ ବୃତ୍ତରେ ରଚିତ। ତାପରେ ପ୍ରଶ୍ନ, ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ବଳରାମ ଦାସଙ୍କର ନୁହେଁ? ଏମିତି ବି କୋଶ୍ଚିନ୍ ପଚାରିବ। ସେଥିପାଇଁ ବାରମ୍ବାର କହୁଛି, ଯେଉଁ ପାଞ୍ଚ ଜଣ ଅଛନ୍ତି, ମୁଁ ସମସାମୟିକ କବିଙ୍କ କଥା ଏପର୍ଯ୍ୟନ୍ତ ଉଠେଇନି, ଯେଉଁ ପାଞ୍ଚ ଜଣ ଅଛନ୍ତି ତାଙ୍କର ଯେତେ ବି ଲେଖା ଅଛି ସବୁ ଗୁଡ଼ାକ ମନେ ରଖ। ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ କେଉଁଠୁ ବାହାରୁ ପକେଇବନି, ବୁଝିପାରିଲ? ମୁଁ ଯଦି ତୁମମାନଙ୍କୁ ତୁଳାଭିଣା ଉପରେ କୋଶ୍ଚିନ୍ କଲି, ସେ ବଉଳା ଅଧ୍ୟାୟ ପଚାରିଦେବ, ଦାଣ୍ଡି ରାମାୟଣ ପଚାରିଦେବ। ଆଉ ଦାଣ୍ଡି ରାମାୟଣରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ସାତଟା କାଣ୍ଡ ରହିଛି। କେତେଟା କାଣ୍ଡ ରହିଛି? ଅଯୋଧ୍ୟା, କିଷ୍କିନ୍ଦା, ଯେଉଁ ସବୁ କାଣ୍ଡ ଗୁଡ଼ାକ ରହିଛି ତା ଭିତରେ ବି କୋଶ୍ଚିନ୍ ପଚାରେ। ଅର୍ଥାତ୍ ତୁମମାନଙ୍କର ଗୁଣ୍ଡୁଚି ମୂଷା ପ୍ରସଙ୍ଗ କେଉଁ ମାନେ ରହିଛି, ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରହିଛି, କିଛି ବି। ସେଥିପାଇଁ କହୁଛି, ଦାଣ୍ଡି ରାମାୟଣ ଯେହେତୁ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି, ଦାଣ୍ଡି ରାମାୟଣର ଯାହା ବି A to Z ଅଛି ତାକୁ ଟିକେ ମନେ ରଖ, ହେଲା? ବର୍ତ୍ତମାନ ସମୟ ନାହିଁ କି ମୁଁ ଆହୁରି ସବୁ କିଛି ପୁରା ଫୁଲ୍ଲି ଡିଟେଲ୍ସରେ କହିବି। ସେଥିପାଇଁ ତୁମମାନଙ୍କୁ ସର୍ଟ ସର୍ଟରେ ସବୁ କିଛି କହିଦେଉଛି। ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ ଯେଉଁ କେତୋଟି କାଣ୍ଡ ଅଛି, ସେ କାଣ୍ଡରୁ ବି କୋଶ୍ଚିନ୍ ଆସୁଛି। କେଉଁ କାଣ୍ଡରେ କ'ଣ ବର୍ଣ୍ଣନା କରାଯାଇଛି, ଯେମିତି ମହାଭାରତ ଆଉ କ'ଣ 8ଟି ପର୍ବ ରହିଛି, କେଉଁ ପର୍ବରେ କ'ଣ ରହିଛି, ଠିକ୍ ସେହିପରି ଦାଣ୍ଡି ରାମାୟଣ କଥା ଟିକେ ଦେଖିବ, ହେଲା? ତ ଏଇଠି ପଚାରିଛି, ବଳରାମ ଦାସଙ୍କର କେଉଁଟି କୃତି ନୁହେଁ? ତ କମଳଲୋଚନ ଚଉତିଶା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଅମରକୋଷ ଗୀତା, ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ତ ତାଙ୍କର, ଅମରକୋଷ ଗୀତା ତାଙ୍କର, କମଳଲୋଚନ ଚଉତିଶା ତାଙ୍କର, କିନ୍ତୁ ପ୍ରେମ ଭକ୍ତି ବ୍ରହ୍ମଗୀତା ତାଙ୍କର ନୁହେଁ। ଏଇଟା ସେଇ ପାଞ୍ଚ ଜଣଙ୍କ ଭିତରୁ ବା ଆଉ ଯେଉଁ ଚାରି ଜଣ ରହିଲେ ତାଙ୍କର ଭିତରୁ କାହାର, କିନ୍ତୁ ବଳରାମ ଦାସଙ୍କର ନୁହେଁ। ତାପରେ ପ୍ରଶ୍ନ ରହିଛି, ହେଇ ଆସିଗଲା ସେଇ ସେମ୍, ପ୍ରେମ ଭକ୍ତି ବ୍ରହ୍ମଗୀତା କାହାର? ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ନା ଯଶୋବନ୍ତ ଦାସ? ଅଚ୍ୟୁତାନନ୍ଦ ଦାସଙ୍କର ନୁହେଁ। ତାଙ୍କର ପ୍ରାୟ ସବୁ ମାଳିକା, ଭବିଷ୍ୟ ୟା ଉପରେ ଲେଖା। ଜଗନ୍ନାଥ ଦାସଙ୍କର ନୁହେଁ। ତାହେଲେ ଯଶୋବନ୍ତ ଦାସ ନହେଲେ ଶିଶୁ ଅନନ୍ତ ଦାସ, ଏଇ ଦୁଇ ଜଣଙ୍କ ଭିତରୁ କାହାର ଲେଖା? ତ ଆନ୍ସର୍ଟି କ'ଣ ହେବ ନା ଯଶୋବନ୍ତ ଦାସ। ଦେଖିଲ, ଏମିତି ବି ତୁମେମାନେ ମାନେ ଗେସ୍ କରିପାରିବ। ଅଚ୍ୟୁତାନନ୍ଦ ଦାସଙ୍କର ତ ଏଠି ଆସିବ ହିଁ ନାହିଁ, ଜଗନ୍ନାଥ ଦାସଙ୍କର ବି ଆସିବ ନାହିଁ। ତାହେଲେ ଯଶୋବନ୍ତ ନହେଲେ ଅନନ୍ତ ଦାସଙ୍କର କାହାର ହେଇଥିବ। ତ ଦୁଇ ଜଣଙ୍କ ଭିତରୁ ଟିକେ ଗଭୀର ଭାବରେ ଚିନ୍ତା କରିବ, ଆନ୍ସର୍ଟି ପାଇଯିବ। ଶିଶୁ ଅନନ୍ତ ଦାସ ପୁରା ଶେଷରେ, ତାଙ୍କର ଶେଷରେ ଅଳ୍ପ କିଛି ଲେଖା ଅଛି, ହେଲା? ଏଇଭଳି ଟିକେ ଦେଖିଲେ ହେଇଯିବ। ତାପରେ ପ୍ରଶ୍ନ, ଜଗମୋହନ ରାମାୟଣ, ଏଇଟା ପଚାରିଥିଲି କୋଶ୍ଚିନ୍, ପ୍ରାୟ ପିଲା ଆନ୍ସର୍ ତ ଦେଇସାରିଥିବ ମୋତେ ଲାଗୁଛି। ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଗୁଜରୀ, ଦାଣ୍ଡିବୃତ୍ତ, ରାମକେଳି ନା ଆଷାଢ଼ ଶୁକ୍ଲବାଣୀ? ତ ଆନ୍ସର୍ଟି ପୁରା ଜଳ ଜଳ ହେଇକି ଏଠି ଦେଖାହେଉଛି, ଦାଣ୍ଡିବୃତ୍ତ। କାହିଁକି ନା ତାକୁ ଜଗମୋହନ ରାମାୟଣ ଆମେ କହୁଛେ, ଦାଣ୍ଡି ରାମାୟଣ ବୋଲି ବି କହୁଛେ, ଯାହାଫଳରେ ଦାଣ୍ଡିବୃତ୍ତରେ ସେଟା ରଚିତ। ମାନେ ଗୋଟେ ହିନ୍ସରେ ବି ଆମେ ଜାଣିପାରିବା, ଦାଣ୍ଡି ରାମାୟଣ ବୋଲି କହୁଛନ୍ତି ତ ଦାଣ୍ଡିବୃତ୍ତରେ ହିଁ ରଚିତ, ଠିକ୍ ଅଛି? ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ଓଡ଼ିଶାର, ବଳରାମ ଦାସ ଦାଣ୍ଡି ରାମାୟଣରେ ଓଡ଼ିଶାର କେଉଁ ପର୍ବତକୁ ହିମାଳୟ ରୂପେ ବର୍ଣ୍ଣନା କରିଛନ୍ତି? ଆରେ ବା, ଦାଣ୍ଡି ରାମାୟଣରେ, ଯଦି ଆମେ ଦାଣ୍ଡି ରାମାୟଣର ବିଷୟବସ୍ତୁ ଟିକେ ଜାଣିଥିବା, ତାହେଲେ ଆକୁ ବି କହିପାରିବା। ଦାଣ୍ଡି ରାମାୟଣରେ ଓଡ଼ିଶାର କେଉଁ ପର୍ବତକୁ ହିମାଳୟ ରୂପେ ସେ ବର୍ଣ୍ଣନା କରିଛନ୍ତି? ମେଘାସନ, ମହେନ୍ଦ୍ରଗିରି ନା କପିଳାସ ନା ଖଣ୍ଡଗିରି? ତାର ଆନ୍ସର୍ଟି କ'ଣ ହେବ ନା କପିଳାସ। ସେଥିପାଇଁ ମୁଁ ବାରମ୍ବାର କହେ, ଯଦି ତୁମମାନେ ପଢ଼ୁଛ। ଯେଉଁ ଯେଉଁ କବିଙ୍କର ତୁମେ ଲେଖା ବିଷୟରେ ପଢ଼ୁଛ, ତାଙ୍କର ଯେଉଁ ଲେଖାଟା ଇମ୍ପୋର୍ଟାଣ୍ଟ, ବହୁତ ଚର୍ଚ୍ଚିତ, ସେଇ ଲେଖାର ଭିତର କଥା ବି ଟିକେ ଜାଣିବ, ସେ ଲେଖାର ବିଷୟବସ୍ତୁ ବି ତୁମେ ଟିକେ ଜାଣିବ, ଯାହାଫଳରେ କି ତାକୁ ନେଇକି ଯଦି କିଛି କୋଶ୍ଚିନ୍ କଲା, ଆମେ ଆନ୍ସର୍ ଦେଇପାରିବା। ହେଲା, ତାପରେ ପ୍ରଶ୍ନ, ବଳରାମ ଦାସଙ୍କର ବେଦାନ୍ତ ବିଷୟକ ଜ୍ଞାନ କେଉଁ ଗ୍ରନ୍ଥରୁ ମିଳିଥାଏ? ତ ବେଦାନ୍ତ ବିଷୟକ ଜ୍ଞାନ କେଉଁଠାରେ? ବେଦାନ୍ତ ସାର ଗୁପ୍ତ ଗୀତାରୁ ମିଳିବ, ଆଉ କେଉଁଠୁ? ହଁ, ଆନ୍ସର୍ଟା ଦେଖୁ ଦେଖୁ, କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଆସିଯାଉଛି। ବେଦାନ୍ତ ବିଷୟକ ଜ୍ଞାନ ତାଙ୍କର ବେଦାନ୍ତ ସାର ଗୁପ୍ତ ଗୀତାରୁ ମିଳିବ। ତାପରେ ପ୍ରଶ୍ନ ରହିଛି, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପଚାରେ ପିଲାମାନେ। ମୁଁ ଏଇଠି ତୁମମାନଙ୍କୁ ବାରମ୍ବାର କହୁଛି, ଆକୁ ମନେ ରଖ। ଯଦି ତାଙ୍କର ଲଙ୍କା ଦର୍ଶନ କଥା ପଚାରିଲା, ତାହେଲେ ସେଇଟା କେଉଁଥିରେ କୁହାଯାଇଛି? ଲଙ୍କା ଦର୍ଶନ ବ୍ରହ୍ମାଣ୍ଡ ଭୂଗୋଳ ନା ଶରୀର ଭୂଗୋଳ ନା ଦୀପ୍ତିସାର ଗୀତା ନା ବଟ ଅବକାଶ? ଯଦି ତୁମମାନଙ୍କୁ ପଚାରିଲା, ସେଇ ଯେଉଁ ତିନି ରଥ କଥା ପଚାରିଲା, ବାଲିରେ ରଥ କଥା ପଚାରିଲା, ତାହେଲେ ସେଇଟା ଆସିବ ଭାବ ସମୁଦ୍ରରେ। ଯଦି ତୁମମାନଙ୍କୁ ରଥ କଥା ପଚାରିଲା, ତାହେଲେ ଭାବ ସମୁଦ୍ରରେ ଆସିବ। ଯଦି ଲଙ୍କା ଦର୍ଶନ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ବଳରାମ ଦାସଙ୍କର, ହେଲା, ବାରମ୍ବାର କହୁଛି, ମନେ ରଖ। ଯଦି ଲଙ୍କା ଦର୍ଶନ କଥା ପଚାରିଲା, ବଟ ଅବକାଶରେ। ଯଦି ଭାବ ସମୁଦ୍ରରେ ତୁମମାନଙ୍କ ତିନି ରଥ କଥା ପଚାରିଲା, ତାହେଲେ ଭାବ ସମୁଦ୍ର। ଏ ଦୁଇଟା ଟିକେ ମନେ ରଖ ପିଲାମାନେ। ଯଦି ତୁମମାନଙ୍କୁ ରଥ କଥା ପଚାରିଲା, ତାହେଲେ ଭାବ ସମୁଦ୍ର। ଯଦି ଲଙ୍କା ଦର୍ଶନ କଥା ପଚାରିଲା, ତାହେଲେ ବଟ ଅବକାଶ। ମନେ ରହିଲା? ଏ ଦେଖ, ପୁଣି ସେଇ ସେମ୍ କୋଶ୍ଚିନ୍ ଆସିଗଲା, ଯେଉଁଟାକି ମୁଁ ବର୍ତ୍ତମାନ କହୁଥିଲି କି କେଉଁ ଗ୍ରନ୍ଥରେ ବର୍ଣ୍ଣନା ଅନୁସାରେ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ନିଜ ବାଲିରଥରେ ଉପସ୍ଥିତ କରାଇଥିଲେ? ଭାବ ସମୁଦ୍ରରେ। ରଥ କଥା ପଚାରିଲା ମାନେ ଭାବ ସମୁଦ୍ର, ଲଙ୍କା କଥା ପଚାରିଲେ ବଟ ଅବକାଶ। ହେଲା, ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ରହିଛି, ବଳରାମ ଦାସ କେଉଁ ଗ୍ରନ୍ଥରେ ନାରୀମାନଙ୍କର ନିଷ୍ଠା, ଶୁଦ୍ଧତା ଉପରେ ଗୁରୁତ୍ୱ ଦେଇଛନ୍ତି? ଆରାମସେ କହିପାରିବ ଲକ୍ଷ୍ମୀ ପୁରାଣ। ବିନା ଅପସନ୍ରେ ବି ତୁମମାନେ ଏହାର ଆନ୍ସର୍ ଦେଇପାରିବ, କାରଣ ତାଙ୍କରି ଲେଖା ହିଁ ଲକ୍ଷ୍ମୀ ପୁରାଣ, ଆଉ କାହାର ନାହିଁ। ଠିକ୍ ଅଛି। ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ବଳରାମଙ୍କର କେଉଁ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ? ନା, ଜଗନ୍ନାଥ ଦାସଙ୍କର ଭାଗବତର ଯଦି ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ଆମେ ଦେଖିବା, ସେଇଟା ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳରେ ଦେଖିବାକୁ ମିଳିଥାଏ। ଟିକେ ମନେ ରଖିବ। ବଳରାମ ଦାସଙ୍କର କମଲଲୋଚନ ଚଉତିଶା ଭଳି ତାଙ୍କର ଆଉ କେଉଁ ଗ୍ରନ୍ଥଟି ଚଉତିଶା ରୀତିରେ ରଚିତ? କେଉଁଟା ଚଉତିଶା ରୀତିରେ ରଚିତ? ମୃଗୁଣୀ ସ୍ତୁତି ନା କାନ୍ତ କୋଇଲି ନା ଶ୍ରୀ ରୋଢ଼ା? ତା ଆନ୍ସର୍ଟି ଦେଖା ସରିଲାଣି। ତ କମଲୋଚନ ଚଉତିଶା ଭଳି ତାଙ୍କର କାନ୍ତ କୋଇଲି ରଚିତ, ଯେଉଁଥିରେ କି କାନ୍ତ କହିଲେ କାହାକୁ ବୁଝାଏ? ସୀତା କାହାକୁ କହୁଥିବେ କାନ୍ତ ବୋଲି? କ'ଣ ହେଇଛି ଷ୍ଟୋରିଟା ବି ଟିକେ ଟିକେ ଜାଣିବ। ହେଲା, ଓଡ଼ିଆ ସାହିତ୍ୟର ଇତିହାସରେ ଦେଇଛି, ୟାର ସର୍ଟ ସର୍ଟ ଷ୍ଟୋରି ଗୁଡ଼ାକ ଦେଇଛି, ମାନେ ଅଳ୍ପ ଅଳ୍ପ ଦେଇଛି, ସେଥିରୁ ବି ପଢ଼ିଦେଲେ ବିଷୟବସ୍ତୁର ତୁମେ ଜାଣିପାରିବ। ହେଲା, ତାପରେ ପ୍ରଶ୍ନ ରହିଛି, ସତ୍ୟ ରକ୍ଷା କରି ଜୀବନ ବଞ୍ଚାଇଥିବା ଉପାଖ୍ୟାନଟି ବଳରାମ ଦାସଙ୍କର କେଉଁ ଗ୍ରନ୍ଥରେ ରଚିତ? ତ ଅର୍ଜୁନ ଗୀତାରେ ନା ଗରୁଡ଼ ଗୀତା ନା ସଭା ବିନୋଦ ନା ବଉଳ ଅଧ୍ୟାୟ? କେଉଁଥିରେ ସତ୍ୟ ରକ୍ଷା କରିକି ସେ ବଉଳା ଗାଈ ଜୀବନ ବଞ୍ଚେଇଛି କି ନାହିଁ? ତାହେଲେ ଆନ୍ସର୍ କ'ଣ ହେବ? ବଉଳା ଅଧ୍ୟାୟ। ପଢ଼ିଥିଲେ ଆରାମସେ ଆନ୍ସର୍ ଦେଇପାରିବ, ମୁଁ ଯେତିକି ଭାବୁଛି, କିଛି ଅସୁବିଧା ହେବ ନାହିଁ। ତାପରେ ପ୍ରଶ୍ନ ରହିଛି, ଓଡ଼ିଆ ବ୍ୟତୀତ ସଂସ୍କୃତ, ବଙ୍ଗଳା ଓ ବଜ୍ରବୁଲି ଭାଷାରେ ରଚନା ପଞ୍ଚସଖା ମଣ୍ଡଳୀର କେଉଁ କବିଙ୍କ ନାମରେ ମିଳେ? ତ ଓଡ଼ିଆକୁ ଛାଡ଼ିଦେଲା ପରେ ବି ସଂସ୍କୃତ, ବଙ୍ଗଳା, ବଜ୍ରବୁଲି ଭାଷାରେ ସେ ରଚନା କରିଛନ୍ତି। କେଉଁ କବି, ପଞ୍ଚସଖା ଯୁଗର କେଉଁ କବି ରଚନା କରିଛନ୍ତି? ଜଗନ୍ନାଥ ଦାସ ନା ଅଚ୍ୟୁତାନନ୍ଦ ଦାସ ନା ଯଶୋବନ୍ତ ଦାସ ନା ବଳରାମ ଦାସ? ତ ଆନ୍ସର୍ଟି କ'ଣ ହେବ ପିଲାମାନେ? ଜଗନ୍ନାଥ ଦାସ। ଓଡ଼ିଆକୁ ଛାଡ଼ିଦେଲେ ବି ସେ ଏଇସବୁ ଭାଷାରେ ଲେଖା ତାଙ୍କର ରହିଛି। ତାପରେ ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥଟି ଓଡ଼ିଆ ଜାତିକୁ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ଦାନ? କେଉଁଟା? ଓଡ଼ିଆ ଭାଗବତ। ସମସ୍ତେ ଜାଣିଛେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ରଚନା। ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ ପଚାରିଛି? 10, 11, 12, 13। ତ ସଂସ୍କୃତ ଭାଗବତ ହେଉଛି 12 ସ୍କନ୍ଧ ବିଶିଷ୍ଟ। କେତେ ସ୍କନ୍ଧ ବିଶିଷ୍ଟ? ଦ୍ୱାଦଶ। ଏକାଦଶ ପର୍ଯ୍ୟନ୍ତ କିଏ ଲେଖିଲେ, ଦ୍ୱାଦଶ କିଏ ଲେଖିଲେ, ଏଗୁଡ଼ାକ ବି ଟିକେ ମନେ ରଖିବ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ରଚନା କରିଥିଲେ? ଦେଖିଲ, ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ରଚନା କରିଥିଲେ। ତାପରେ ଦ୍ୱାଦଶ କିଏ ରଚନା କଲେ? ତାପରେ ତ୍ରୟୋଦଶ କିଏ ରଚନା କଲେ? ଏଗୁଡ଼ାକ ମୁଁ ଭାବୁଛି ତମମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ମାନେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧ ରଚନା କଲେ ବୋଲି ଆମେ ଜାଣିଲେ। ଦ୍ୱାଦଶ କିଏ ରଚନା କଲେ ଓଡ଼ିଆ ଭାଗବତର? ତ୍ରୟୋଦଶ କିଏ ଟୀକା ଆକାରରେ ରଚନା କରିଥିଲେ? ତ ଏଗୁଡ଼ାକ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ରହିଛି, ଜଗନ୍ନାଥ ଦାସଙ୍କ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ଯେଉଁଟାକି ତୁମମାନଙ୍କୁ ପଚାରିଲେ, ଏଠି ଆସିଗଲା, ମହାଦେବ ଦାସ ରଚନା କରିଥିଲେ। ଆଉ ତ୍ରୟୋଦଶ ସ୍କନ୍ଧଟା ଦ୍ୱାରିକା ଦାସ ରଚନା କରିଥିଲେ, ଯେଉଁଟାକି ତୁମମାନେ ଓଡ଼ିଆ ଇତିହାସରେ ବୋଧେ ପାଇଯିବ, ଟୀକା ଆକାରରେ ସେ ରଚନା କରିଥିଲେ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କର ଭାଗବତରେ ସ୍ଥାନ ପାଇଥିବା କେତେକ ଦାର୍ଶନିକ ତତ୍ତ୍ୱର ବ୍ୟାଖ୍ୟା ଏକ ଟୀକା ଗ୍ରନ୍ଥ? ସେଟା ହେଉଛି ତ୍ରୟୋଦଶ ସ୍କନ୍ଧ। ତ ତାପରେ ଏଠି ପ୍ରଶ୍ନ ରହୁଛି, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଯେମିତିକି ତୁମମାନଙ୍କ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ କଥା କହିଲି, ଯେଉଁଟାକି ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ, ସରି, ଦାଣ୍ଡି ରାମାୟଣ ଯେଉଁଟା କହିଲି, ଯେଉଁଟାକି ଦାଣ୍ଡି ବୃତ୍ତରେ ରଚିତ, ଠିକ୍ ସେହିପରି ଭାବରେ ସେଟା ଯେତିକି ଇମ୍ପୋର୍ଟାଣ୍ଟ, ଓଡ଼ିଆ ଭାଗବତ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। କେଉଁ ଛନ୍ଦରେ ରଚିତ ବୋଲି ଯଦି ପଚାରିଦେଲା, ଦାଣ୍ଡି ରାମାୟଣଟା ଦାଣ୍ଡି ବୃତ୍ତରେ ରଚିତ, ଆଉ ଏଠି ଓଡ଼ିଆ ଭାଗବତଟା ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ତାପରେ ପ୍ରଶ୍ନ ରହିଛି, ଜଗନ୍ନାଥ ଦାସଙ୍କର ଭାଗବତ ଭକ୍ତିମୂଳକ ରଚନା ହୋଇଥିବାରୁ ଏଥିରେ ପରିବେଶିତ କେଉଁ ରସ ମୁଖ୍ୟ? ତ ଶାନ୍ତ ରସକୁ ଏଠି ମୁଖ୍ୟ ରସ ଭାବରେ ଗ୍ରହଣ କରାଯାଉଛି। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ହଁ, ଏଇଟା ବି ମନେ ରଖିବ। ଆମର ଯେତେ ବି ମାନେ କବିମାନେ ଅଛନ୍ତି ଯେଉଁମାନେ ଇମ୍ପୋର୍ଟାଣ୍ଟ, ଯେମିତିକି ପଞ୍ଚସଖାରେ ଏଇ 5 ଜଣ, ତ ତାଙ୍କର ଜନ୍ମସ୍ଥାନଟା ଟିକେ ମନେ ରଖିବ, ହେଲା। ଯେମିତି ତୁମମାନଙ୍କର ମଧ୍ୟଯୁଗ ରୀତିଯୁଗରେ ଉପେନ୍ଦ୍ର ଭଞ୍ଜ କି ଦୀନକୃଷ୍ଣ ଦାସ କି ତୁମମାନଙ୍କର ରହିଲେ କବିଶ୍ରୀ ବଳଦେବ ରଥ, ଏମାନଙ୍କ ଜନ୍ମସ୍ଥାନ ବି ଟିକେ ମନେ ରଖିବ, ହେଲା। ସେମିତି ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀ ନିକଟବର୍ତ୍ତୀ କେଉଁଠି? କପିଳେଶ୍ୱର ଶାସନରେ। ପୁରୀ ନିକଟବର୍ତ୍ତୀ କପିଳେଶ୍ୱର ଶାସନରେ। ତାପରେ ପ୍ରଶ୍ନ, ଚୈତନ୍ୟ, ଏଇଟା ମୁଁ ପଚାରୁଥିଲି ନା, ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ହଁ, ସେଇ ସମୟରେ ଯେତେବେଳେ ତାଙ୍କର ଜଗନ୍ନାଥ ଦାସଙ୍କ ସହିତ ସାକ୍ଷାତ ହେଲା, ସେ ସମୟରେ ତାଙ୍କୁ କେତେ ବର୍ଷ ହେଇଥିଲା? 18 ବର୍ଷ ହେଇଥିଲା। କାହାକୁ? ଜଗନ୍ନାଥ ଦାସଙ୍କୁ 18 ବର୍ଷ ବୟସ ହେଇଥିଲା। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାପରେ ପ୍ରଶ୍ନ ରହିଛି, କେଉଁ ମଠ ଅତିବଡ଼ି ସମ୍ପ୍ରଦାୟର ପ୍ରଧାନ ପୀଠ? ଏଗୁଡ଼ାକ ମୁଁ ଖାଲି ଆନ୍ସର୍ ଗୁଡ଼ାକ କହିଯାଉଛି, ତୁମେମାନେ ଟିକେ ମନେ ରଖିବ। ବଡ଼ ଓଡ଼ିଆ ମଠ ଏଠି କୁହାଯାଉଛି। ନିର୍ମାଳିତ ରଚନା ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଜଗନ୍ନାଥ ଦାସଙ୍କ ରଚନା ନୁହେଁ କେଉଁଟି? ଆମେ ଜାଣିଛନ୍ତି ଜଗନ୍ନାଥ ଦାସଙ୍କ ରଚନା ନୁହେଁ। ତ ଏଇଠି ରହିଲା କ'ଣ ନା, ନିର୍ମଳିତ ରଚନା ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ ବୋଲି କୁହାଯାଉଛି ନା, ଆମେମାନେ ଜାଣିଛନ୍ତି ଅର୍ଥ କୋଇଲି ଜଗନ୍ନାଥଙ୍କର, କିନ୍ତୁ କାନ୍ତ ତୁଳାଭିଣା ବି ତାଙ୍କର, କିନ୍ତୁ କାନ୍ତ କୋଇଲି ତାଙ୍କର ନୁହେଁ। କାନ୍ତ କୋଇଲିଟା କାହାର? ବଳରାମ ଦାସଙ୍କର, ହେଲା। ତାପରେ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କର? ଏମିତି ଜଗନ୍ନାଥ ଦାସଙ୍କର କେଉଁଟା ବୋଲି, ତାଙ୍କର କେଉଁଟା ନୁହେଁ ବୋଲି ଏମିତି ବି କୋଶ୍ଚିନ୍ କରିବ, ହେଲା। ତ ଏଇଠି ଦାରୁବ୍ରହ୍ମ ଗୀତାଟା ହେଉଛି ଜଗନ୍ନାଥ ଦାସଙ୍କର, ଏତୁଦେ ଭାଗବତ ନୁହେଁ, ଶୂନ୍ୟ ସଂହିତା ନୁହେଁ, ହଁ, ତାର ଯେଉଁ ଗୋପାଳ ଗୋକାଳ ବି ନୁହେଁ। ତାପରେ ପ୍ରଶ୍ନ, ବଙ୍ଗଳାର କେଉଁ କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? ତ ବଙ୍ଗଳାର କେଉଁ କବି ନା ବିପ୍ର ସନାତନ ବିଦ୍ୟାବାଗୀଶ। ଜଗନ୍ନାଥ ଦାସ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରିଯାଇଛନ୍ତି ବା କରାଯାଇଛି? ଜଗନ୍ନାଥ ଦାସଙ୍କର କେଉଁ ପଦ୍ୟ ରଚନାର ଟୀକାଟା ଗଦ୍ୟରେ କରାଯାଇଛି? ତୁଳାଭିଣାଟା, ହେଲା। ତୁଳାଭିଣା ଗଦ୍ୟ ପଦ୍ୟାତ୍ମକ ରଚନା, ଯେଉଁଥିରେ କି କେତେ ଭାଗ ଗଦ୍ୟ ଥିବ କେତେ ଭାଗ ପଦ୍ୟ ଥିବ, ସେଗୁଡ଼ାକ ବି ଟିକେ ଧ୍ୟାନ ଦେବ। ତାପରେ ପ୍ରଶ୍ନ ରହିଛି, ଓଡ଼ିଆ ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ କାହା ସଂସ୍କୃତ ଟୀକାର ଆଶ୍ରୟ ନେଇଛନ୍ତି? ନା ଶ୍ରୀଧର ସ୍ୱାମୀଙ୍କର, ହେଲା। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ରାସକ୍ରୀଡ଼ା ତାଙ୍କ ଭାଗବତର କେଉଁ ସ୍କନ୍ଧର ଅଂଶବିଶେଷ? ତାଙ୍କ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଯେଉଁ ରହିଛି। ତାପରେ ରାସକ୍ରୀଡ଼ା ଦଶମ ସ୍କନ୍ଧ ଗୋପଲୀଳାର କେଉଁ 5ଟି ଅଧ୍ୟାୟ ରହିଛି? 30ରୁ 34ଟି 5ଟି ଅଧ୍ୟାୟ ରହିଛି, ଠିକ୍ ଅଛି। ପଞ୍ଚସଖାରେ ଆହୁରି ପିଲାମାନେ ବହୁତ ସାରା କୋଶ୍ଚିନ୍ ରହିଛି, ତ ମୁଁ ଭାବୁଛି ଆଜିର ଏଇ କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଏତିକି ଥାଉ ପଞ୍ଚସଖାର କୋଶ୍ଚିନ୍। ମୁଁ ତୁମମାନଙ୍କର ଆଉ ଗୋଟେ, ଯେମିତି ସାରଳା ସାହିତ୍ୟର 2ଟା ପାର୍ଟ ନେଇ ଆସିଥିଲି, ଠିକ୍ ସେହିପରି ଭାବରେ ପଞ୍ଚସଖାର ବି ଆଉ ଗୋଟେ କ୍ଲାସ୍ କରିଦେବି, ଯେଉଁଥିରେ କି ପଞ୍ଚସଖାର ଆଉ ଯାହା କୋଶ୍ଚିନ୍ ଥିବ ତୁମେମାନେ ପାଇପାରିବ, ଠିକ୍ ଅଛି। ଆଉ ମାତ୍ର ହେଲା ପଞ୍ଚସଖା ତ ସରିଗଲା କହିବାକୁ ଗଲେ, ତୁମମାନଙ୍କର ମଧ୍ୟ ବା ରୀତିଯୁଗ ଆଉ ଗୋଟେ ଆଧୁନିକ, ଏତିକି ଆଉ 2ଟା ହିଁ ମାନେ ଟପିକ୍ ରହିଯାଉଛି। ସେ 2ଟାଙ୍କ ସାରିଦେଲା ପରେ ତୁମମାନଙ୍କ ସାହିତ୍ୟ ଉପରେ ସବୁ କିଛି ସରିଯିବ, ହେଲା। ଆଉ ଗ୍ରାମାରରେ ଯେଉଁମାନଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ବି କହିଦେଇଛି, ଏଇ ଟପିକ୍କୁ ପଢ଼ ବୋଲି, ସେଇ ଟପିକ୍ ଗୁଡ଼ାକ ପଢ଼ିଦିଅ। ଆଉ ତୁମମାନଙ୍କର କ'ଣ ରହିଲା? ଏତିକି ତ, ଆଉ ଏତିକି ପଢ଼ିଦେଲା ପରେ ଆରାମସେ CPET entrance ତୁମମାନେ କ୍ଲିଅର୍ କରିପାରିବ, ଠିକ୍ ଅଛି। ତ ତୁମମାନେ ଆଉ ଅଳ୍ପ ଦିନ ମାନେ ଯେତିକି ବି ସମୟ ରହିଲା ପିଲାମାନେ, ଟାଇମ୍ ଜମା ବି ୱେଷ୍ଟ କର ନାହିଁ, ଯେତିକି ସମୟ ଅଛି ପାଠ ପଢ଼, ଠିକ୍ ଅଛି। କାହିଁକିନା ତୁମମାନଙ୍କର 7ରେ ଏକ୍ଜାମ୍, ଜମା ବି ବ୍ୟସ୍ତ ହେବନି, କାହିଁକିନା ବ୍ୟସ୍ତ ହେଲେ ବି ତୁମମାନଙ୍କୁ ମାନେ କ'ଣ ସେଇ ଡରଟା ଆସିଯିବ। ଜମା ବ୍ୟସ୍ତ ହେବ ନାହିଁ। 7 ତାରିଖ ବା 6 ତାରିଖ ପର୍ଯ୍ୟନ୍ତ ତୁମେମାନେ ଭଲସେ ସବୁ ରିଭିଜନ୍ କରିଚାଲ। ତାପରେ ଯାହା ହେବ ଭଗବାନଙ୍କ ଉପରେ, ଠିକ୍ ଅଛି? କାହିଁକିନା ଆମେ ପରିଶ୍ରମ କରୁଛନ୍ତି, ଆମେ ବିନା ପରିଶ୍ରମ କେବେ ଭଗବାନଙ୍କ ଉପରେ ମାନେ ସବୁ କିଛି ଛାଡ଼ିଦେବାନି। ତ ଏଇଠି ରଖୁଛି ଆଜିର ଏଇ କ୍ଲାସ୍କୁ। ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ପଞ୍ଚସଖାର କୋଶ୍ଚିନ୍ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।